4 ବର୍ଷ ପରେ ଜେଲରୁ ଚାରି କାନ୍ଥରେ ବାହାରିଲେ ବାବା ସାରଥୀ। ସାରଥୀ ସାମ୍ରାଜ୍ୟର ପ୍ରତିଷ୍ଠାତା ଜେଲର 4 ବର୍ଷ ବିତାଇବା ପରେ ଆଜି ତାଙ୍କୁ ଜାମିନ ଦେଉଛି ହାଇକୋର୍ଟ। ପୂର୍ବରୁ ଦୁଇଟି ମାମଲାରେ ଜାମିନ ଦେଇଥିଲେ ଏବଂ ଆଜି ଆଉ ଏକ ମାମଲାରେ ତାଙ୍କୁ ଜାମିନ ଦେଉଛି ହାଇକୋର୍ଟ। ପାରିମୂଳ ଆଶ୍ରମର ଅନ୍ତେବାସୀ ମା ଝିଅଙ୍କ ପକ୍ଷରୁ ହୋଇଥିବା ତିନି ମାମଲାରେ ତାଙ୍କୁ ଜାମିନ ଦେଉଛି ହାଇକୋର୍ଟ। ଜାମିନ ସହ କେତେଟା ସର୍ତ୍ତ ମଧ୍ୟ ରଖିଛନ୍ତି। ତେବେ ଜାମିନ ପରେ ଜେଲରୁ ମୁକୁଳିବେ ସାରଥୀ। ତେବେ ଆସନ୍ତୁ ଜାଣିବା, କେଉଁ କେଉଁ ସର୍ତ୍ତ ରଖିଛନ୍ତି ହାଇକୋର୍ଟ। ତିନି ମାମଲାରେ 2 ଲକ୍ଷ ଟଙ୍କାର ଦୁଇ ଜାମିନଦାର ବଦଳରେ ଜାମିନ ମିଳୁଥିବା ବେଳେ ପାଞ୍ଚଟି ସର୍ତ୍ତ ରଖିଛନ୍ତି କୋର୍ଟ। ନମ୍ବର 1, ଜେଲରୁ ମୁକୁଳିବା ପରେ ସାକ୍ଷୀକୁ ପ୍ରଭାବିତ କରିପାରିବେନି ସାରଥୀ। କୌଣସି ବି ସାକ୍ଷୀଙ୍କୁ ପ୍ରଭାବିତ ନ କରିବାକୁ ନିର୍ଦ୍ଦେଶ ଦେଇଛି ହାଇକୋର୍ଟ। ନମ୍ବର 2, ବାବାକୁ ମନା ବାରିମୂଳ। ନିଜ ଆଶ୍ରମ ବାରିମୂଳକୁ ଯାଇପାରିବେନି ସାରଥୀ। ଜାମିନ ପାଇବା ପରେ ବି ବାରିମୂଳ ଯିବାକୁ କଟକଣା ରଖିଛି କୋର୍ଟ। ନମ୍ବର 3, ବାରିମୂଳ ଛଡ଼ା ରାଜ୍ୟ ବାହାରକୁ ମଧ୍ୟ ଯାଇପାରିବେନି ସାରଥୀ। ନମ୍ବର 4, ଜେଲରୁ ବାହାରିବା ପରେ ବି କୌଣସି ସ୍ଥାନରେ ଧର୍ମୀୟ ସଭା କରିପାରିବେନି ସାରଥୀ। ସାଧାରଣତଃ ସ୍ଥାନରେ ଧର୍ମସଭା କରିବାକୁ ମନା କରିଛି କୋର୍ଟ। ନମ୍ବର 5, ଉପରୋକ୍ତ ଚାରି ବଡ଼ ବଡ଼ ନିର୍ଦ୍ଦେଶ ସହ ତଦନ୍ତକାରୀ ଅଧିକାରୀଙ୍କୁ ପୂର୍ଣ୍ଣ ମାତ୍ରାରେ ତଦନ୍ତରେ ସାହାଯ୍ୟ କରିବାକୁ ସାରଥୀକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡେଟ୍। ତ ଆମର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।